ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାନ ଆମେ ସିଧାସଳଖ ଯିବା ଆଲୋଚନା କରିବା। ମୁନା ସ୍ୱାଗତ କରୁଛି ଅର୍ଗସ ନ୍ୟୁଜକୁ। କେମିତି ମାହୋଲ ରହିଛି ବର୍ତ୍ତମାନ ଧାମନଗରରେ? ଦେଖନ୍ତୁ, ଧାମନଗରରେ ବିଜୁ ଜନତା ଦଳ ସପକ୍ଷରେ କ୍ଲିୟର ମେଣ୍ଡେଟ୍ ଜଣାପଡୁଛି ଯେ ବିଜୁ ଜନତା ଦଳ ସପକ୍ଷରେ ଜନସାଧାରଣ ଅଛନ୍ତି। ତା ସାଙ୍ଗେ ସାଙ୍ଗେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଲେ, ତାଙ୍କୁ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଜମା ହୋଇଥିଲେ ଏଠି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଯେ ଧାମନଗରର ବିକାଶ କାମ ମୁଁ କରିବି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଥିପାଇଁ ଲୋକ ଉତ୍ସାହିତ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ନେଇଛନ୍ତି, ଏବଂ ଆମେ ଆଶା କରିବୁ ଯେ ବିଜୁ ଜନତା ଦଳ ବିପୁଳ ସଂଖ୍ୟା ଭୋଟରେ ଜିତିକି ଆଗେଇବ। କାମ ଦେବ ବିଜେଡିର, ଖାସ କରି ଧାମନଗର ଉପନିର୍ବାଚନ ଦେଖ ଆମର ବିକାଶ ମେଟର ହିଁ କାମ ଦେବ। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମେ ଜିତିବୁ 100%। ଯେହେତୁ ବିଭିନ୍ନ ପ୍ରସଙ୍ଗ ଉଠୁଛନ୍ତି, 22 ବର୍ଷ ଧରି ଶାସନ କରୁଛନ୍ତି, ତଥାପି ଆଉ କଣ ବିକାଶ କରିବେ ବୋଲି ବିରୋଧୀ ମାନେ ଅପେକ୍ଷା ମନେ? ବହୁତ ଡେଭଲପମେଣ୍ଟ କାମ ଆମର ହେଇଛି, କିନ୍ତୁ 2019ରୁ ଯୋଉ 3 ବର୍ଷ ଆମର ଏଠି ରହିଲେ ନାହିଁ ବିଧାୟକ, ସେ ପୁରା ପଙ୍ଗୁ ଅବସ୍ଥାରେ ରହିଗଲେ, ସେ କିଛି କାମ କଲେ ନାହିଁ। ସେଥିପାଇଁ ଧାମନଗର ଯାହା ଛୋଟିଆ ମୋଟିଆ ସମସ୍ୟା ରହିଯାଇଛି, ବିଶେଷ କରି ପାଣି ସମସ୍ୟା ଥିଲା, ବନ୍ୟା ସମୟରେ ବହୁତ ଅସୁବିଧା ହଉଥିଲା। କିଛି ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ବି ଘୋଷଣା କରିସାରିଛନ୍ତି, 200 କୋଟି ଟଙ୍କାର ପ୍ୟାକେଜ ଆଗରୁ ଘୋଷଣା ହେଇଛି। କୋଡ ଅଫ୍ କଣ୍ଡକ୍ଟ ଗଲା ପରେ ନିଶ୍ଚିତ ଭାବରେ ସେ କାମ ହେବ ଏବଂ ଏ ଅଞ୍ଚଳର ସମସ୍ୟା ଦୂରୀଭୂତ ହେବ। 2 ବର୍ଷ ଧରି କୋରୋନା ପାଇଁ ଯେତେ ସମୟ ପଡିଲା, ଗୋଟେ ବର୍ଷ ତାଙ୍କ ଦେହ ମଧ୍ୟ ଖରାପ ହୋଇଥିଲା, ସେ ସମୟରେ ସେ କେମିତି କାମ କରିଥାନ୍ତି ବୋଲି କହୁଛନ୍ତି? ସେଟା ତ ଆପଣ ଜାଣିଛନ୍ତି, କୋରୋନା ପାଇଁ ସବୁଆଡେ ଭାରି ଅସୁବିଧା ଥିଲା, ସାରା ଭାରତବର୍ଷ କ'ଣ ସାରା ପୃଥିବୀରେ ସେ ସମସ୍ୟା ଥିଲା। ସେଥିପାଇଁ ବହୁତ କମ୍ ଦିନ ବି ମିଳିଛି ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ, କିନ୍ତୁ ଏବେ ଯେତିକି ଦିନ ବାକି ଅଛି ସେତିକି ଦିନ ଭିତରେ ଆମେ ଢେର କାମ କରିକି ଦେଖାଇବୁ। ସଂଖ୍ୟାଲଘୁ ଭୋଟ ସବୁଠୁ ବଡ ଫ୍ୟାକ୍ଟର ବର୍ତ୍ତମାନ ରହିଛି ଧାମନଗରରେ, ଆପଣ ମଧ୍ୟ ବିଜେଡିର ସଂଖ୍ୟାଲଘୁ ମୋର୍ଚ୍ଚା ମଧ୍ୟ ସମ୍ଭାଳୁଛନ୍ତି, ସେଇଟା କୋଉ ଫ୍ୟାକ୍ଟର କାମ ଦେବ? ସଂଖ୍ୟାଲଘୁଙ୍କ ପାଖରେ ଆପଣ କୋଉ ମୁଦ୍ଦା ନେଇଯାଉଛନ୍ତି? ଦେଖ ସଂଖ୍ୟାଲଘୁ ଭୋଟ ବିଶେଷ କରି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ଏବଂ ଧାମନଗରର ଯୋଉ ଆମର ମୁସଲିମ ଭାଇମାନେ ଅଛନ୍ତି, ଆମର ମାଇନୋରିଟି ଭାଇମାନେ, ସେମାନେ ବିଜୁ ଜନତା ଦଳ ସାଙ୍ଗରେ 100% ଅଛନ୍ତି। ଆପଣ ଦେଖିବେ ଯୋଉଦିନ ଭୋଟ ଗଣତି ହେବ ଧାମନଗରରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗରେ ହେବ। ବହୁତ ସେ ଆମର ୱାକାପଠୁ ଆରମ୍ଭ କରିକି ୱାକାପ କମିଶନ ବନ୍ଦ ଅଚଳ ମଧ୍ୟ ହୋଇ ପଡୁଛି, ମୁଖ୍ୟ ପଦରେ ମଧ୍ୟ କେହି ନାହାନ୍ତି, ତାକୁ ଆପଣମାନେ କେମିତି ପୂରଣ କରିବେ? ତାକୁ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି, ଅଳ୍ପ ଦିନରେ ପୂରଣ ହେବାକୁ ଯାଉଛି। ସମସ୍ତ ଥିଲେ ବିଜେଡିର ରାଜ୍ୟସଭା ସାଂସଦ ମୁନା ଖାନ, ଯିଏକି ଧାମନଗର ଉପନିର୍ବାଚନରେ ବିଜେଡି ପାଇଁ ପ୍ରଚାର ମଧ୍ୟ କରୁଛନ୍ତି, ଏବଂ ସେ ଆଶା ରଖିଛନ୍ତି ଯେ ବିଜେଡିକୁ ଏଠି ବିପୁଳ ପରିମାଣର ତାଙ୍କୁ ଭୋଟ ମିଳିବ, ଏବଂ ଯୋଉ ବିରୋଧୀଙ୍କ ଯୋଉ ଫ୍ୟାକ୍ଟର ରହିଛି ସେ ଫ୍ୟାକ୍ଟର ମଧ୍ୟ କାମ ଦେବନି, ବିଜେଡିର କେବଳ ବିକାଶ ଫ୍ୟାକ୍ଟର କାମ ଦେବ ବୋଲି ଯାଇକି ଆଜି ମୁନା ଖାନ କହୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା ଧାମନଗରବାସୀ ଯେତେବେଳେ 3 ତାରିଖରେ ଭୋଟ ଦେବା ପାଇଁ ଯିବେ, ସେମାନେ କାହାକୁ ଭୋଟ ଦେଉଛନ୍ତି, କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ତ 6 ତାରିଖ ଯେତେବେଳେ ଭୋଟ ଗଣତି ହେବ ସେତେବେଳେ ଜଣାପଡ଼ିବ। ଧାମନଗରରୁ କ୍ୟାମେରା ପର୍ସନ ସୁବୋଧ ଦାସଙ୍କ ସହ ଇମ୍ରାନ ଖାନ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30।